ଜିଲ୍ଲା ବ୍ଲକ ବରିହାପାଲି ଗାଁର ତପିସା ରଣା। ସେ ପରିସ୍ଥିତିରେ ପରିଗଣି ଟେରାକୋଟା କାମ କରିବାଟା ଆରମ୍ଭ କରିଥିଲେ ଓ ଏହା ଦେଶେ ଏ ଟେରାକୋଟା କାମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ତ ସେ ବାବଦେ କାଣା କହୁଛନ୍ ଆସୁନ ତାଙ୍କନୁ ଶୁଣମା। ଜୁହାର ମୁଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା। ଟେରାକୋଟା କାମ କରୁଛନ୍, ହାତୀ ଘୋଡ଼ା ଚରେ ଚିଙ୍ଗୁଲ ଚାହା ପିଆ ଗଞ୍ଜ ଗିଲ୍ଠି ସବୁ ବନଉଛୁଁ। ମାଟି ବାସନ ବର୍ତ୍ତନ ପେନ୍ ବୋତଲ ପେନ୍ ଜାର ହାଣ୍ଡି ପାତଲି ମିଟୁ ପାରା ବଡ଼ଲ ସବୁ କଥା ବନଉଛୁଁ ଆମେ। ଆମର 2002 ଆମର ଆଜ୍ଞା ବେମାର ପଡ଼ିଲେ କି ଛୁଆମାନେ 4-5 ପଢ଼ୁଥିଲେ, ତେଥର ପଢ଼ିଯିବାର ଲାଗି ମୋତେ ମାନ ଲାଗିଛି ପଢ଼ିଯିବାର ଲାଗି ଆମର ଛୁଆମାନେ କାଣା ଖେମୁ ବୋଇଲେ ସେତେବେଳେ ଆମର ଘରେ କିଛି ନଥିଲା ବେଲେ ମୋର ପୁଅମାନଙ୍କୁ ତୁମେ ବହୁ ପଢ଼ି ନେ ଯାଅ ଆମର ମ୍ୟାଟ୍ ଚିଟ୍ କିମ୍ବା ତୁମକୁ କାମ ବତାମି ବୋଇଲି ବେଲେ ଆମର ପୁଅମାନେ ତେଥର ହଁ ବୋଇଲେ ଉତ୍ସ ଥିଲେ। ମ୍ୟାଟ୍ କି ଲେଖା ଆଣିଲି, ତେଥର ସୁରୁ ସୁରୁ ଦୀପ ବନାଲି, ଦୀପ ବନାଇକରି ପୋଡ଼ାଲୁ ଗାଁ ଗାଁ ଆମେ ବେପାର କରି ଗଲୁ, ଗାଁ ଗାଁ ଗଲୁ କି ତେଥର ଗୌଟିହୀନ ଗୋଟେ ଦୋଲ ବିହାଟି ହେଲା, ଦୋଲ ବିହାଟି ହେଲା ଯେ ସେନ୍କି ଆମେ ପହେଲାନୁ ବିକି ଗଲୁ ବୋଲିକି ଆମେ ସେନୁ 700 ଟଙ୍କା ବିକି ଆଣିଲୁ କି ସେନୁ 400 ଟଙ୍କା କି ପହେଲା ଜୁନା ସାଇକେଲଟେ ଘିନିନେଲି, ସାଇକେଲଟେ ଘିନିନେଲି କି ଆମର ପୁଅମାନେ ଉଷ ଥିଲେ କି ତେଥର ଆଉ ଆଗକେ ବନେଇ ବସିଲେ ଜହ ଗୋଟେ ପୁଅ ଚକା କିନରାଲା, ଗୋଟେ ପୁଅ ହାତେ ବେପାର ଇଆଦେ ବନାଲା ସବୁ ଦୁର୍ଗା ମଙ୍ଗଳା ଇ ଆମର ହାତୀ ଘୋଡ଼ା ଗଣେଶ ସରସ୍ୱତୀ ଯାହା କିଛି ଅଛି ସବୁ ହାତେ ଶିଖିଲା। ସରକାରୀ ସୁବିଧା କରିନେଲେ ବୋଇଲେ 15 ଦିନ ସେନୁ କାର୍ଡ଼ ସବୁ କରିନେଲେ ଆଉ 15 ଦିନ ବୋଇଲେ ତୁ ଯା ଇହାଦେ ମୁଇଁ ତୋର ସୁବିଧା କରି ନେଉଛେଁ ବୋଇଲେ ଆର୍ ବସ୍ ଗୁଟେ ଥି ବସେଇ ନେଲେ ଫେର୍ ଖର୍ଚ୍ଚା ଦେଇକରି ବୋଇଲେ ଆସିଲୁ ଆର୍ 15 ଦିନ ନାଇଁ ହୋଇ ଆମର ନିକେ ଏ କାର୍ଡ଼ ସାଙ୍ଗେ ସାଙ୍ଗେ ପହଞ୍ଚି ଗଲା। ହେ ବଡ଼ଗଡ଼ ଆଡ଼ୁ ଗୋଟେ ମୁଡ଼ା ନୁ ଆନ୍ସୁଁ, 2000 ଟଙ୍କା ଲାଗ୍ସି ଗାଡ଼ି ଭଡ଼ା ଗୁଟେ, ଆଉ ସେ ମ୍ୟାଟ୍ ଆନିକରି କାର୍ଡ଼ ଡାଲ୍ ଘିନିକରି ଆମେ ସେଠି ପୁଡ଼େଇଛୁଁ, ପୁଡ଼େଇ ସାରିଲେ ରଙ୍ଗ ଦେଉଛୁଁ, ରଙ୍ଗ ଘିନି ଆନ୍ସୁଁ 2000-3000 ଟଙ୍କା ଥରକ ଆନି ଆସୁଁ, ଆଉ ରଙ୍ଗ ଦେଇ ସାରିଲେ ଆମେ ସବୁ ଜିଲ୍ଲାକେ ଆମେ ଟଲ୍ ଲଗଉଛୁଁ। ଇହାଦେ ଆମେ ଆମର ଟେରାକୁଟା ଧର୍ମେ କି ନି, ଆମର କ୍ଷତି ନେଇ, ଖଲା ନେଇ, ଜମିନ ବାରି କିଛି ନେଇ, ଚାଷବାସ ନେଇ, ଆମେ ଟେରାକୁଟା ଧର୍ମେ। 2 ବରଷ ଯେତେବେଳେ ଲକଡାଉନ୍ ହେଇଗଲା ଆମେ 2 ବରଷକେ କେତେ ଅବସ୍ଥା ଫେର୍ ହେଇଯାଇଥିଲୁ ନ ବୋଇଲେ ଏସୁର ଫେର୍ 2-4 ମେଲା ପେଇଁ ଗଲୁ କି ଆମେ ଫେର୍ ସୁବିଧା ହେଇକରି ଆଶାଟା ଆମକୁ ଦିଶିଲା ଯେ ଫେର୍ ଯେନ୍ତା କି ସେନ୍ତା ଚଲିକରି ଆଗକେ ଯିମୁ ବୋଲି ଭାବିଛୁ। ଆମର ଇ ସମାଜର ଲାଗି ଆମର ଗାଁର ଲାଗି ତପିସା ରଣା ଗୋଟେ ଉଦାହରଣ। ସେ ତାଙ୍କର ସ୍ୱାମୀ ଯେତେବେଳେ ରୋଗଗ୍ରସ୍ତ ଥିଲେ ସେତେବେଳେ ସେ ଇ ବୃତ୍ତିକେ ଆପଣେଇ ନେଇକରି, ଟେରାକୁଟାକେ ଆପଣେଇ ନେଇକରି ସେ ତାଙ୍କର ପରିବାରକେ, ତାଙ୍କର 2 ପୁଅ ଆଉ ଝିଅକେ ନେଇକରି ତାଙ୍କର ପରିବାର ନିଜେ ସ୍ୱାବଲମ୍ବୀ ହେଇକରି ତାଙ୍କର ପରିବାରକେ ଏତକି ଦିନ ଯାକ ଚଲେଇ ଆଣିଛ, ଆଉ ଫେର୍ ଏହାଦେ ବି ସେ ଚାହୁଁଛନ୍ ଆମର ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିକରି ଆମର ଗାଁକେ ଆଗେଇ ନେବାର ଲାଗି, ଆଉ ମହିଳାମାନଙ୍କୁ ତାହାକୁ ଦେଖିକରି ମହିଳାମାନେ ଭବିଷ୍ୟତରେ ସ୍ୱାବଲମ୍ବୀ ହେବାର ଲାଗି ଚେଷ୍ଟା କରିବେ, ଏଇଟା ସେ ତପିସା ରଣା ଚାହୁଁଛନ୍। ତପିସା ରଣା ତାଙ୍କର ସ୍ୱାମୀଙ୍କର ଦେହ ଅସୁସ୍ଥ ହେଲା ପରେ ସେ ତାଙ୍କର ଯେନ୍ କୌଳିକ ବୃତ୍ତି ଅଛି ସେଟାକେ ସେ ଆଗକେ ଆସିଲେ, ଆଉ ଭିନ୍ ଭିନ୍ ଟେରାକୋଟା ସାମାନ ବନାବାରଟା ଆରମ୍ଭ କଲେ, ଆଉ ସେ ସବୁକେ ସେ ବଜାରମାନଙ୍କୁ ନେଇକରି ବିକିଲେ, ଆଉ ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକେ ସେ ଆର୍ଥିକ ଯେନ୍ ତାଙ୍କର ଯେନ୍ ଗୋଟେ ଅଭାବ ଥିଲା ସେ ତ ସେ ସବୁ ପ୍ରକାର ସହଯୋଗ କରିପାରିଲେ, ଆଉ ଇହାଦେ ସେ ତାଙ୍କର ଗାଁରେ ଯେନ୍ SHG ଗ୍ରୁପ ଅଛନ୍ ତାହାକୁ ସେ ଇ ଟେରାକୋଟା ସାମାନ ସବୁ ବନାବାରଟା ଶିଖଉଛନ୍, ଯାହାଦ୍ୱାରା କି ଗାଁର ମହିଳାମାନେ ବି ସେ ସବୁ ଜିନିଷ ବନେଇକରି ବିକିକରି ସେମାନେ ବି ରୋଜଗାର କରିପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ଆହାଦେ ତପିସା ମ୍ୟାଡ଼ମ୍ କହୁଛନ୍ କି ନି, ତାଙ୍କୁ ଯଦି କିଛି କାରିଗରୀ ଭତ୍ତା, ତାର ସାଙ୍ଗେ ଯଦି ଯେନ୍ ଇଲେକ୍ଟ୍ରିକ୍ ଚକ୍ ଅଛେ ସେ ସବୁ ମିଲ୍ତା ବେଲେ ସେମାନେ ତାଙ୍କର ଯେନ୍ ବନଉଛନ୍ ସାମାନ ଆଉ ବି ବେଶୀ ବନେଇ ପାରତେ, ଆଉ ଲୋକର ଯେନ୍ ଚାହିଦା ରହୁଛେ ସେ ଚାହିଦା ଅନୁସାରେ ନୂଆ ନୂଆ ଡିଜାଇନ୍ର ବନେଇକରି ବଜାରକେ ଆଣିପାରତେ, ଯାହାଦ୍ୱାରା କି ସେମାନେ ବି ଆଉ ଭଲ 2 ପଇସା ରୋଜଗାର କରିପାରତେ, ଆଉ ଲୋକମାନଙ୍କର ଚାହିଦା ଅନୁସାରେ ତାଙ୍କୁ ସାମାନ ଦେଇପାରତେ ବୋଲିକରି ବି କହୁଛନ୍। ଜୁହାର।